हाय दिस इज रणअप आ गोटे नुआ भिडियो आज आम जा शीतकालीन करंजिया सहर केम देखा जोटा पल्लीर दृश्य कहुए ताकू देखा जा करंजिया सहरटा को मु पूरा बुलेकी देखी तो जी पारि देखेबी सबुआड़े तो बुली पारि आप जानते गोटे गाँ देखेबी आ गोटे नुआ जिनस चलतु देखूँ तो वीडियो भल लगे लाइक शेयर कमेंट और सब्सक्राइब निहाती करदे चलतु राति मुझे क्लिपटा चलतु देखूँ। सकाळु सकाळु कुड़ीर परदा दे जन्ममामू अनेचंती जन्ममामू एपर्यंत बुड़ी नांती देखंतु पूरा ढांकी रखिछि कुड़ीर पारद करंजिया को शीतुआ सकाळ ना करंजिया शीत दिन आहुरी सुंदर देखा जाए शीत दिन पल्लीर दृश्य देखा जीवा करंजिया गोटे पल्ली रे भी जाए छोट टाउन रे भी जाए चलंतु बुली आसीबा करंजिया को पूरा मु आज एक्सप्लोर करी जेतिकी पारि सकाळु सकाळु चें चें शब्द पक्षी मानकर शुभा जाउथुवा आपन को सकाळु माँ किचकेश्वरी को दर्शन करिकी करंजिया बुलिबा को जीवा जो मन दूर रे अछंती करंजिया को आराम से देखि पारिबे आज ये खोजसागर पोखरी रे देखंतु केमती धुआं उठुची गोटे डंगा भी से अच्छी कार्तिक पूर्णिमा टू पूरा कुहुड़ी देह को पूरा ठंडा ठंडा हावा सिहरण कर दूची केते सुंदर देखा देखंतु मो छात उपर क्लिपटा नहीं आम साईर कुहुड़ी भितर सूर्य मुंड टेकिले आस्ते आस्ते ऊपर को उठुंट ए किरण खरा टिके बढ़िया लगुच देह को गाई सब गोठर बाहरी चरिया जाऊँच सकाळु सकाळु दूर आपन देखिपारे कुहुड़ी केमती रही पछकू अनातु गाई जो जाऊँच ऊपर को से जंगल आड़ को देखु कुहुड़ी अच्छी एवं भी एडी एक्सरसाइज ओपन जिम मिलन पड़िया पाखे एटा कुनी कुनी झील मैंने कराटे क्लास जाऊँगी ये आमर एसटीपी ऑफिस देखु आम साई एटा खजूर सागर साई आड़ को जाऊँ जी पारि जो साई बुलेवा कथा बुलेबी करंजिया को जी देखई पारि दूर रे अच्छी आपण यथेष्ट हम ये मो साई गाड़ी आसुची अलिया नवा गोड़ हाथ भी धोचंत पिला माने एठी सकाळर क्रिकेट खेल बिल मझिरे ये गोटे अलग मजा चा दुकान ने क्षीर फुटेबा आरंभ कले विभूति भाई चा करेंगे भल चा दिखती विभूति भाई बहुत भिड़ हुए दुकान रे कारण टेस्ट सेमती ना विभूति भाई हाथ रे चा फेकुआ चरुची भितर जाला भितर ये बेंगला पका होची पावर टेलर रे बेंगला गुरा होची देखंतु पल्लीर दृश्य करंजियार ये गोटे साही भितर दृश्य
ଗାଈ ଗୁହାଳରେ ଏବେ ବି ବନ୍ଧା ହେଇକି ଅଛନ୍ତି କିଛି ଜାଗାରେ। ହଂସଟିଏ ଘୁରୁଛି। ଏଠି ବି କୁଟା ନଡ଼ା ଧାନ ଗୁଡ଼ା ଅଛି ଦେଖନ୍ତୁ। ଇଏ ଗୋଟେ ସୁନ୍ଦର ଦୃଶ୍ୟ, ଆଖି ଲାଖିଯିବ। ୱାଓ, ସିନମାଲ ପାଖରେ ଏଟା ଗୁଡ଼ି ସାହି। ନିଆରା ରାସ୍ତା। ୱାଓ, କିଛି ଖାଲ ଢିପ ଜୀବନରେ ନ ରହିଲେ କିଛି ମଜା ନଥାଏ। ସେଭଳିଆ ରାସ୍ତା, ଅଙ୍କା ବଙ୍କା, ଖାଲ ଢିପ। ରଞ୍ଜର ଯେଉଁମାନେ ବାହାରେ ରହିଛନ୍ତି, ଏଠି ତରଭୁଜ ଚାଷ ପାଇଁ ମାନେ ଘେରା ହେଉଛି ବାଉଁଶରେ। ଦେଖନ୍ତୁ ପୁରା ଏଇଟା କେଉଁ ଏରିଆ ଆପଣ କମେଣ୍ଟରେ ବତାଇବେ। ମୁଁ ଲାଷ୍ଟକୁ ତ କହିଦେବି, କମେଣ୍ଟରେ ହିଁ କହିବି। କହିପାରିବେ ଯଦି ଭଲ ହେବ। ପାଇଁ ମୁଁ ଏ ଟାୱାରଟା ବି ଦେଖାଉଛି। ପାଇପ୍ ପଡ଼ିଛି, ସ୍କୁଟିରେ ଟିକେ ହଲି ଯାଉଥିବ କ୍ୟାମେରା। ଏଠି କିଆର ସାଇଡ଼ରେ ଜାଲ ଦେଉଛନ୍ତି। ତରଭୁଜ ଚାଷ ହେବ ଏଠି, କେହି ଜୀବଜନ୍ତୁ ନ ପଶିବା ପାଇଁ, ମଣିଷ ନ ପଶିବା ପାଇଁ। ମେଣ୍ଢା ବି ଏବେ ଗୁହାଳରେ। ଇଏ ଗୋଟେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। କରଞ୍ଜିଆ ଏଠି କିଛି ସୁଟିଂ ଚଲେଇଛନ୍ତି। ସେ ଆକ୍ଟର ଜଣକ ବାବୁସାନଙ୍କ ଭାଇର ରୋଲ୍ କରିଥିଲେ ଲଭ୍ ଷ୍ଟେସନରେ, ବଡ଼ ଭାଇର ରୋଲ୍। ଶାସନରେ ଆମର ଏଟା ସୁଟିଂ ଚାଲିଛି। ଇଏ ଗୋଟେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ନିଆଁ ଜଳୁଛି, ସେକି ହେଉଛନ୍ତି। ଏଠି ଧାନ ବାଡ଼ା ଚାଲିଛି। ଚିକିରି ବାବୁ, ୟାଙ୍କ ନାଁ ଚିକିରି ବାବୁ ଧାନ ବାଡ଼ଉଛନ୍ତି ମେସିନରେ। ଅଞ୍ଚଳ ଆପଣଙ୍କୁ ସ୍ୱାଗତ ଜଣାଉଛି। ୱେଲକମ୍ ଟୁ କରଞ୍ଜିଆ। ଶୀତୁଆ ସକାଳରେ ନିଆଁ ଜଳେଇକିରି ସେକି ହେଉଛନ୍ତି। ଇଏ ଆମର ଗଗନ ମାଛ ବହୁତ ଭଲ ମିଳେ ୟା ପାଖରେ, ସମସ୍ତେ ନେବେ ତାଜା ମାଛ। କିନ୍ତୁ ସେକି ହେବାର ଦୃଶ୍ୟଟା ଦେଖନ୍ତୁ ସକାଳୁ ସକାଳୁ। ଏଠି କୁନି କୁନି ଛୋଟ ଛୋଟ ପିଲାମାନେ ବାଲିରେ ଖେଳୁଛନ୍ତି। ଛୋଟବେଳ କଥା ମନେ ପଡ଼ିବ ଆପଣଙ୍କର କରଞ୍ଜିଆରେ। ଏଠି ବିକ୍ରି ବାଲା ଆସିଛି, ପ୍ଲାଷ୍ଟିକ ଜିନିଷ ସବୁ ବିକ୍ରି ପାଇଁ ନେଉଛନ୍ତି ଲୋକ। କରଞ୍ଜିଆକୁ ଫୁଲ ଦେଖେଇବାର ହେଲେ ସକାଳୁ ସକାଳୁ ଶୀତୁଆ ଦିନରେ ଟିକେ ସ୍କୁଟିରେ ଘେରେ ମାରିବାକୁ ପଡ଼ିବ। ଯେତିକି ପାରିବି ଦେଖେଇବି। ଇଏ କରଞ୍ଜିଆ ବଜାରର ଦୃଶ୍ୟ। ଏବେ ସବୁ ବନ୍ଦ ଅଛି ସକାଳୁ। ଏଇଟା ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆ ଛକ, ତା ଆଗକୁ ଅଛି NSE ଛକ। ଦେଖନ୍ତୁ ଆଉ ମ୍ୟୁଜିକକୁ ଏନ୍ଜୟ କରନ୍ତୁ। ମର୍ଣ୍ଣିଂ ୱାକିଂରେ ପ୍ରାୟ ଲୋକ ବାହାରିଛନ୍ତି। ଇଏ ହେଲା NSE ଛକ, ମାନେ NSE ଅଫିସଟା ଏ ସାଇଡ଼ରେ ଅଛି। ହେଲା NSE ଛକ। ଚା ଦୋକାନରେ ଭିଡ଼ ଦେଖନ୍ତୁ। ଏଠି ହେଲା ପୂର୍ଣ୍ଣେଶ୍ୱର ମନ୍ଦିର, ଶିବ ମନ୍ଦିର। ଇଏ କଚେରୀ ଛକ। ଇଏ ଦୋଳ ପଡ଼ିଆର ଦୃଶ୍ୟ ଦେଖନ୍ତୁ। ଏ ଦୋଳ ପଡ଼ିଆ ଛକ ବା ସିନମାଲ ଛକ। ପରିବା ବିକ୍ରି ହେଉଛି ସବୁ। ଦୋକାନ ଏ ହେଲା କୋର୍ଟ କଚେରୀ କରଞ୍ଜିଆର। ସବ୍ କଲେକ୍ଟର ଅଫିସ। ଏଠି କିଛି କ୍ରିକେଟର ସବୁ ଭର୍ତ୍ତି କରୁଛନ୍ତି ଚା ପିଇକିରି। କରଞ୍ଜିଆର କଚେରୀ ସାମ୍ନାରେ ପୋଲିସ ଷ୍ଟେସନ। କିଛି ବଜାର ଦୃଶ୍ୟ। ଇଏ ହେଲା ଷ୍ଟେଟ ବ୍ୟାଙ୍କ କରଞ୍ଜିଆର।
ଇଏ ହେଲା କରଞ୍ଜିଆର ବ୍ଲକ, ଇଏ ହେଲା ତହସିଲ ଅଫିସ। କରଞ୍ଜିଆର କଂସାଇଖାନା, ମାଛ ମାର୍କେଟ, ଚିକେନ ମାର୍କେଟ ଆଉ ମଟନ ରୋଇ ମାର୍କେଟ। କରଞ୍ଜିଆର ନୂଆ ବସଷ୍ଟାଣ୍ଡ, ବସ୍ ଟର୍ମିନାଲ। କଲେଜର ମେନ୍ ଗେଟ୍। କିଛି କାନ୍ଥରେ ସୁନ୍ଦର ଦୃଶ୍ୟ ଦେଖନ୍ତୁ ତିଆରି ଚାଲିଛି ସବୁ ପାଚେରୀରେ କରଞ୍ଜିଆର ଏବେ ଚାଲିଛି। କଲେଜ ସାମ୍ନାର ପାଚେରୀ। ଏ ସେଇ କଲେଜର କିଛି ଦୃଶ୍ୟ, ସେଟା ବଣସାଇ ଆଡ଼କୁ ରାସ୍ତା ଗଲା। ନୂଆ ବେବି ବିୟୁଟି ପାର୍ଲର ଗୋଟେ ହେଇଛି ଏଠି। ଏଇଟା ମୋ ସାଙ୍ଗର ଆରତି ବ୍ରେକର୍ସ, ଭଲ ଭଲ କେକ୍ ମିଳେ। ଇଏ ହେଲା ଆମର ବିଏସ୍ଏନ୍ଏଲ୍ ଟାୱାର। ଦେଖନ୍ତୁ ଗୋଟେ ନୂଆ ସ୍କୁଲ ତିଆରି ହେଇଯାଇଛି। ମୋ ଗାଁ ଆଜି ସର ସର ବାସୁଛି। ଏଇଟା ଯେତେବେଳେ ତିଆରି ହେଉଥିଲା ମୁଁ ଭିଡ଼ିଓ କ୍ଲିପ୍ ନେଇଥିଲି। ଇଏ ଗୋଟେ କାଜୁ ଜଙ୍ଗଲର ଦୃଶ୍ୟ। ଗୁଡ଼ାଗାଗିରି ପାଖରେ ଜଙ୍ଗଲଟା, କାଜୁ ଗଛ ଦେଖନ୍ତୁ। ଇଏ ଦେଓ କେନାଲର ପୋଲ, ଦେଓ ଇରିଗେସନ କାମ ଯେଉଁ ହେଉଛି ଗୁଡ଼ାଗାଗିରିରେ ଦେଓ ବନ୍ଧ, ତାରି କେନାଲ ଏଠାରେ ପାଣି ଆସିବ, ଏବେ ଛଡ଼ା ଯାଇନି। କିଛି ଘୋଡ଼ାଗାଗିରି ପାଖରେ ଜଙ୍ଗଲର ଦୃଶ୍ୟ ଦେଖନ୍ତୁ। ରାସ୍ତା ପୁରା ଚକାଚକ। ଏବେ 8:30 9ଟା ହେଲାଣି, ବୁଝିପାରିଲେ। ଖରା ଟିକେ ଟିକେ ପଡ଼ିଛି। ସକାଳେ ତ ପୁରା କୁହୁଡ଼ି ଥିଲା। ଶୀତ ଦିନରେ ବୁଲିବାଟା କେତେ ଆରାମ ଲାଗୁଛି, ଥଣ୍ଡା ଥଣ୍ଡା ବି ଲାଗୁଛି ହେଲା, କିନ୍ତୁ ଇଏ ବି ଲାଗୁଛି। ଓକେ, ଇଏ ହେଉଛି କରଞ୍ଜିଆର ହସ୍ପିଟାଲ। ନୂଆ ଚାଲିଛି ଗେଟ୍ କାମ ଦେଖନ୍ତୁ। ଏବେ ମେନ୍ ଗେଟ୍ ଏଟା। ଏ ଟାଇମ୍ରେ ଆମର ପ୍ରଶାନ୍ତି କନଭେନ୍ସରେ ଗୋଟେ ଡ୍ରେସ୍ର ମଲ୍ ବସିଛି, ସେଲ୍। ଚାଲନ୍ତୁ ଟିକେ ବୁଲେଇବି ନେବି ଟାଇମ୍ଟା ଯେତେବେଳେ ପଡ଼ିଛି, ସୁଟିଂ ଟାଇମ୍ରେ। ଇଏ ହେଲା ଦେଓ ନଦୀ କରଞ୍ଜିଆର, ଇଏ ହେଲା ତିନିଧାରିଆ, ସେଇ ଦେଓ ନଦୀ।
ଖଜୁର ସାଗର ପୋଖରୀ ଡଙ୍ଗାଟା ଡଙ୍ଗି ଭସା ଦିନରୁ ଅଛି ଯେ ଅଛି ଏପର୍ଯ୍ୟନ୍ତ। ବଡ଼ ଡଙ୍ଗାଟା ଭିତରେ ଅଛି ଦେଖନ୍ତୁ, ଦେଖିପାରୁଥିବେ। ରଜାବନ୍ଧ ପୋଖରୀ ଇଏ ରଜାବନ୍ଧର ରାସ୍ତା। ବରଗଛଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, ଝଙ୍କାଳିଆ ବରଗଛଟିଏ। ଆଉ ଗୋଟେ ସାହି ଦେଖି ଦିଅନ୍ତୁ, ରଜାବନ୍ଧ ସାହି। କିଛି ବତକ ରାସ୍ତା ଉପରେ ରାଜ କରି ଚାଲିଛନ୍ତି, ଯାଉଛନ୍ତି ପାଣିକୁ। ପୋଖରୀ ଯେଉଁ ଥିଲା ସେଇଠିକି ଯିବେ। ଆଉ କିଛି କାରୁକାର୍ଯ୍ୟ ଚିତ୍ର ଦେଖନ୍ତୁ। ଇଏ ହେଲା ଆମ କରଞ୍ଜିଆର ସୁନ୍ଦରତା। ବଢ଼ିଆ ଚିତ୍ର, ଆର୍ଟିଷ୍ଟ ଯିଏ କଳା ପୁରା ଭର୍ତ୍ତି ହେଇକି ରହିଛି ତାଙ୍କ ଉପରେ ଭିତରେ। ଏ ରାସ୍ତାଟା ରଜାବନ୍ଧ ସାହି ଭିତର ଦେଇ ଜଏଣ୍ଟ ହେଇଛି କରଞ୍ଜିଆର ସେକେଣ୍ଡ ମେନ୍ ରୋଡ଼, ଯେଉଁଟା କୁହାଯାଏ ରଥ ଯେଉଁ ରାସ୍ତାରେ ଚାଲେ। କରଞ୍ଜିଆ ବଜାର ରାସ୍ତାଟା ସେପଟେ ରହିଲା। ICICI ବ୍ୟାଙ୍କ, HDFC ବ୍ୟାଙ୍କ ଲାଗିକିରି ଅଛି। ହେଲା ଜେଲଖାନା, ତା ସାମ୍ନାରେ ପଶୁ ଡାକ୍ତରଖାନା। ଏଇଟା ପଶୁ ଡାକ୍ତରଖାନାର ଗେଟ୍। ଏଟା ନୂଆ ମଲ୍ ହେଇଛି RMC ତରଫରୁ, ସରି ମାର୍କେଟ କମ୍ପ୍ଲେକ୍ସ। ଗାର୍ଲସ ହାଇସ୍କୁଲ ପାଖାପାଖି ପହଞ୍ଚି ଗଲେଣି। ହେଲା ଗାର୍ଲସ ହାଇସ୍କୁଲର ଗେଟ୍। ମିଶନ ଶକ୍ତି ଭବନର ଗୃହ। ଚିକୁ ଘର ଆଡ଼କୁ ରାସ୍ତା। ମଧୁବାବୁ ବିବେକାନନ୍ଦଙ୍କ ଚିତ୍ର। ଏବେ ହେଲା ମୋ ଖଟିର ଜାଗା ମିଲନ ପଡ଼ିଆ। ସକାଳୁ ସକାଳୁ କ୍ରିକେଟ ଖେଳୁଛନ୍ତି ପିଲାମାନେ। କରଞ୍ଜିଆ ଷ୍ଟାଡିୟମ। ଚାଲନ୍ତୁ ଭିତରକୁ ଯିବା। ମର୍ଣ୍ଣିଂ ୱାକିଂ କରୁଛନ୍ତି କିଛି ପିଲା। ଆଉ ଟିକେ ପରେ ଏଠି ବି ଖେଳ ହବ, ଖରା ଟିକେ ବାହାରିଲେ। ୟୁକୋ ବ୍ୟାଙ୍କ। ये ହାଇସ୍କୁଲର ପାଚେରୀରେ କିଛି ଆଉ ସୁନ୍ଦର ଚିତ୍ର। କରଞ୍ଜିଆ ସାରା ଏବେ ହେଇଛି। ଚାଲନ୍ତୁ ହାଇସ୍କୁଲ ଭିତରକୁ ଟିକେ ଯିବା। ହୀରକ ଜୟନ୍ତୀରେ ତ ମୁଁ ଆଗରୁ ହାଇସ୍କୁଲକୁ ଦେଖେଇଥିବି, ତାର ଲିଙ୍କ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ଯେତେବେଳେ କରଞ୍ଜିଆ ହାଇସ୍କୁଲର ହୀରକ ଜୟନ୍ତୀ ପାଳନ ହେଇଥିଲା। ଆଜି ସକାଳୁ ସକାଳୁ ଚାଲନ୍ତୁ ଟିକେ ଭିତରୁ ବୁଲି ଆସିବା।
ଆମ କରଞ୍ଜିରେ ଏବେ ଓପନ୍ ଜିମ୍ ପ୍ରାୟ ବହୁତ ଜାଗାରେ ହେଇଯାଇଛି। ସକାଳୁ ସକାଳୁ ହାଇସ୍କୁଲ ପଡ଼ିଆ ଆଉ ଷ୍ଟାଡ଼ିୟମରେ ସବୁବେଳେ ଖେଳ କି ମର୍ଣ୍ଣିଂ ୱାକିଂ କି ଯୋଗା ଚାଲିଥାଏ। ଇଏ ପିଲାମାନେ ଏକ୍ସରସାଇଜ୍ କରୁଛନ୍ତି ଦେଖନ୍ତୁ। ତାପରେ ଟିକେ ରାଉଣ୍ଡ ମାରିବେ ଆମର ସେ ଜଙ୍ଗଲ ପାଖ ଦେଇକି ଯିବା। ଇଏ ହେଲା ଓପନ୍ ଜିମ୍ ଦେଖନ୍ତୁ ଝୁଲୁଛନ୍ତି। ବସିବା ପାଇଁ ବି ଏଠି ଜାଗା ଅଛି ସବୁ। ଗୋଟେ ଗୋଟେ ଜାଗାରେ ଚେୟାର କରିଦିଆହେଇଛି। ଏ ଜଙ୍ଗଲକୁ ଟିକେ ସକାଳୁ ସକାଳୁ ଦେଖନ୍ତୁ। ବାହାରେ ଯେଉଁମାନେ ଅଛନ୍ତି ବ୍ୟସ୍ତ ହେବେନି। ରନପ୍ରାଜ ଅଛି ମାନେ ଆପଣଙ୍କୁ କରଞ୍ଜିଆ ସବୁବେଳେ ପ୍ରାୟ ଟିକେ ଟିକେ ଇଏରେ ଦେଖାଯାଉଥିବ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଏଇଟା ସେଇ ବରଗଛ 300 ବର୍ଷ ତଳର ବରଗଛ। ଝଙ୍କାଳିଆ ହେଇକିରି ଅଛି ସକାଳୁ ସକାଳୁ। ସେ ବରଗଛ ତଳେ ଏଠି ଜଣେ ଝାଡ଼ୁ ମାରୁଛନ୍ତି। ଏଇ 6 ମାସ ହେଲା ଗୋଟେ ନୂଆ ମଲ୍ ଖୋଲିଛି ମେଟ୍ରୋ ବଜାର କରଞ୍ଜିଆରେ। ଇଏ ହେଲା ସାନଗୋଲେଇ ଯେଉଁଟା କହନ୍ତି। ପେଟ୍ରୋଲ ପମ୍ପ ଏଠି ଅଛି ଆଗରେ। ରୟାଲ ହୋଟେଲ ବି। ସାଇଡ଼ରେ ମଟନ କାଟିବାର ଦୃଶ୍ୟ ଦେଖନ୍ତୁ। ପ୍ରଶାନ୍ତି କନଭେନସନ୍ ବମ୍ପର ଅଫର ଚାଲିଛି। ଇଏ ହେଲା ଆମର HP। ସକାଳୁ ବୁଲିବାକୁ ବହୁତ ବଢ଼ିଆ ଲାଗୁଛି। ବହୁତ ଦିନ ପରେ ବୁଲିଲି। ଦେଖନ୍ତୁ ପୁରା ମାନେ ଧୁନ୍ଦଲି ଧୁନ୍ଦଲି କୁହୁଡ଼ି ଆଗକୁ ଅଛି। ଇଏ ଆମର ଇଲେକ୍ଟ୍ରି ଅଫିସ୍। ଏବେ ଆମେ ଗୋଲେଇ ଆଡ଼କୁ ଯାଉଛୁ। ଏଇଟା ଇଲେକ୍ଟ୍ରି ଅଫିସ୍ର ଗେଟ୍। ଏଇଟା ପ୍ରଭାସ ଭାଇର ଅଟୋ ରିପେୟାରିଂ ଦୋକାନ ଆଉ ଗାଡ଼ି ବି ଧୁଆ ଧୁଇ ହୁଏ। ଫୋର୍ ହ୍ୱିଲର ଶସ୍ତା ଦାମରେ ସବୁ କରନ୍ତି। ଏଇଟା ମୁଢ଼ି ମିଲ୍। ମୁଢ଼ି ମିଲ୍ର ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେବି ଲିଙ୍କ। ହେଲା ସ୍ୱାଦ ସଦନ ହୋଟେଲ। ନାୟରା ପେଟ୍ରୋଲ ପମ୍ପ। SRରୁ ଚେଞ୍ଜ କେବେ ନାୟରା ହେଇଯାଇଛି। ଏବେ ଆପଣମାନଙ୍କୁ ଦେଖାଯିବ ମୟୂରଭଞ୍ଜ ରାଜାଙ୍କର ଷ୍ଟ୍ୟାଚୁ ଗୋଲେଇରେ। ଇଏ ଆମର ଗୋଲେଇ ଛକ। ଇଏ ହେଲା ମୟୂରଭଞ୍ଜ ରାଜାଙ୍କର ଷ୍ଟ୍ୟାଚୁ ଦେଖନ୍ତୁ। ଏପଟେ କଟକ ଭୁବନେଶ୍ୱର ଯିବାକୁ ରାସ୍ତା। କେତେ ଟାୟାର ଦେଖନ୍ତୁ। ପଙ୍କଚର ଦୋକାନ ଏଟା। ଏପଟେ ବାମନାଶାଳ ରୋଡ଼କୁ ରାସ୍ତା। ଚନ୍ଦ୍ରାବତୀ ହୋଟେଲ ଦେଖାଗଲାଣି। ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପ। ମାୟାନେଟ୍ ଯେଉଁ ହେଇଛି ସେପଟକୁ ଯାଇ ସେତେବେଳେ ବି ଯିବି। ଟଙ୍ଗାଭିଲା ଆଉ ଏଠି ଅଛି 15 ଯଶପୁର 24 କିଲୋମିଟର ଲେଖା ହେଇଛି। ଏପଟେ ହେଲା ନୂଆ ନେଚର ରାସ୍ତା। ଯିବି ସେପଟେ ଫେରିଲା ହେଲା କାଜରିଆ ଟାଇଲ୍ସ ଆଣ୍ଡ ମାର୍ବଲ୍ସ। ହିରୋ ଶୋରୁମ୍ ବନ୍ଦ ଅଛି ସକାଳୁ। ଏବେ ଚାଲନ୍ତୁ। ଯେଉଁମାନେ କରଞ୍ଜିଆକୁ ଜବ୍ କରୁଥିଲେ କି କରଞ୍ଜିଆକୁ ଛାଡ଼ିକିରି ବାହାରେ ଯାଇକି କରଞ୍ଜିଆ ଲୋକ କି କରଞ୍ଜିଆ ପିଲା ସବୁ ବାହାରେ ଚାକିରି କରୁଛନ୍ତି। ବହୁତ ଦିନ ହେଲା ଦେଖିନଥିବେ। ଦେଖନ୍ତୁ ମୋ କରଞ୍ଜିଆ।
ଶୀତ ଦିନର ଇଏ ଦୃଶ୍ୟ। ୱାଓ ବାମନାଶାଳ ମା ବାମନା ଏଠି ପୂଜା ପାଆନ୍ତି। କରଞ୍ଜାର ପ୍ରଥମ ଯେ ସେପଟୁ ଆସିବ ଫାଷ୍ଟ ଦର୍ଶନ କରିକି ଯିବ। ଇଏ ବାମନାଶାଳ ସାମ୍ନାରେ ଯେଉଁ ଜଙ୍ଗଲ, ଏଠି ଯେତିକି କରଞ୍ଜାର ମଇଳା ଆବର୍ଜନା ଏଇ ଗେଟ୍ ଭିତରେ ପଡ଼େ। ହେଲା ଗ୍ରିଡର ଗେଟ୍। ଇଏ ଗ୍ରିଡର ଖୁଣ୍ଟ ସବୁ ଦେଖନ୍ତୁ, ତାର ଏପଟ ସେପଟେ ପୁରା ଯାଇଛି, ପୁରା ବଡ଼ ଗ୍ରିଡଟେ। ସୁରବାଲି ଆଡ଼ିକୁ ଟିକେ ଯିବା। ଗୋଟେ ଗାଁ ତ ଭିତର ଦେଖେଇବି କରଞ୍ଜିଆର, ସବୁ ଗାଁ ଦେଖେଇ ନ ପାରେ। ଚାଲନ୍ତୁ। ଘର ଟାଇଲ ଘର ଥିଲା ଗାଁ ମାନଙ୍କରେ, ଏବେ ତ ସବୁ କୁଠା ହେଇଗଲାଣି, କିନ୍ତୁ ଟିକେ ଟିକେ ସୁରବାଲି ରହିଯାଇଛି। ଟାଇଲ ଘର, ଇଏ ଘର ଦେଖନ୍ତୁ। ସକାଳୁ ସକାଳୁ ପହଁରା ଗାଈ ବି ରାସ୍ତାରେ ବନ୍ଧା ହେଇଛି। ଏ ଘର ଗୁଡ଼ା ସୁନ୍ଦର ଲାଗେ। ଗାଜରଟେ ଛିଡ଼ା ହେଇଛି, ଗାଈ ପତକ ଅଂଶ। ଗାଈ ପ୍ରାୟ ଗୋଟେ ଯାଉଛି। ପୁରା କରଞ୍ଜିଆଟାକୁ ଦେଖେଇବା ବି ସମ୍ଭବ ନୁହେଁ। ଚଟାପଟ ମାରୁଛି ମୁଁ ଇଏ ମୋପେଡରେ। ଦେଖ ସକାଳ, ଶୀତ ସକାଳ କରଞ୍ଜିଆ। ଟ୍ୟୁସନ୍ ବି ବାହାରିଲାଣି। ଛୋଟ ଛୋଟ ଭଉଣୀମାନେ ସାଇକେଲ ଦେଖ। ଗାଁରେ ବି ଛୋଟ ଛୋଟ ଘର ସବୁ ହେଇଗଲାଣି। ସେଟା ବଢ଼ିଆ ଘରଟା। ଏଠି ଗୋଟେ ଦାଦା ତାଙ୍କ ନାତୁଣୀକୁ ନେଇକି ଟ୍ୟୁସନ୍ ଯାଉଛନ୍ତି। ସକାଳ ମର୍ଣ୍ଣିଂ କୁଟା ବି କେତେ ନିଆଁ ଜଳା ହେଇଛି। ଛେଳି ପଲ, ଗାଈ ପଲ ଦେଖୁଥିଲେ, ଏବେ ଛେଳି ପଲ ଚଙ୍କି ହେଉଛନ୍ତି। ଏଠି ଗୋଟେ ଛେଳି ଚଙ୍କି ହେଉଛି। ପଲ୍ଲୀର କୁକୁର। ଧୂଆଁ ବାହାରୁ ଦେଖନ୍ତୁ। ଘରେ ରୋଷେଇ ଚାଲିଥିବ, କ'ଣ ଚାଲିଥିବ, ଧୂଆଁ କେମିତି ବାହାରୁଛି। ଦେଖନ୍ତୁ ବୁଢ଼ା ମଶା ଜଣେ ତାଙ୍କ ଖଳାରେ କୁଟା ଖେଳୁଛନ୍ତି।
ଗାଁ କହିଲେ ଏଇଭଳିଆ ଘର। ମୁଁ ସେପଟେ ଯେଉଁ ଆମନାଶାଳ ଆଡ଼େ ଗଲି ସେଠି ଦେଖେଇଥିଲି ବାଇପାସ୍ର ରାସ୍ତା, ତା ସାଇଡ଼୍ରେ ସୁରିବାଲି ଗାଁକୁ ରାସ୍ତା ଅଛି। ସେଠୁ ଘୁରିକି ମୁଁ ପୁଣି ସେ ବାଇପାସ୍ ଟଚ୍ କରିବି, କିନ୍ତୁ ଅଲଗା ସାଇଡ଼୍ରେ। ଏବେ ଦେଖନ୍ତୁ ଟଚ୍ କରୁଛି ବାଇପାସ୍। ତା ଆଗରୁ ଏଇ ଦୃଶ୍ୟଟା ଦେଖନ୍ତୁ। ୱାଓ, ସୂର୍ଯ୍ୟ ଉପରେ ଦେଖନ୍ତୁ ପୁରା କୁହୁଡ଼ି, କରଞ୍ଜିଆର ଶୀତ ସକାଳ, ଶୀତୁଆ ସକାଳ। ୱାଓ, ଏବେ ଏଇ ଟଚ୍ କଲି ନୂଆ ବାଇପାସ୍କୁ। ଏଇଟା ହେଲା ସୁରବାଲିରୁ ବାହାରିବାକୁ ରାସ୍ତା। ସେତେବେଳେ ମୁଁ ଦେଖେଇଥିଲି ସେ ଆଗରୁ ଘୁରିକିରି ଏପଟକୁ ପୁଣି ଯିବା, ଟଚ୍ କଲି। ଇଏ ହେଲା ନୂଆ ରୋଡ଼, ହେଇଛି 4-5 ବର୍ଷ ହେଲାଣି NH ବାଇପାସ୍। ଏଠି ବି କମ୍ପ୍ଲେକ୍ସ ହେଲାଣି, ନୂଆ ବି କାମ ଚାଲିଛି, ବହୁତ କିଛି ବଢ଼ିଗଲାଣି କରଞ୍ଜିଆରେ। ହେଲା ମହାବୀର ଛକ, ଏପଟେ ହେଲା ଗୁଲେଇ, ଏପଟେ କଟକ ଭୁବନେଶ୍ୱର ରାସ୍ତା। ଯିବା ଆମେ ସିଧା। ଏପଟେ ହିରୋ ଇଲେକ୍ଟ୍ରୋନିକ୍ ବାଇକ୍ ସବୁ ଯିବ। ଏପଟେ ବି ନୂଆ କମ୍ପ୍ଲେକ୍ସ ଚାଲିଛି। ଏଇଟା ମୋ ତାଙ୍କର ୱାର୍କସପ୍, ମହିନ୍ଦ୍ରା ୱାର୍କସପ୍ ସହିତ ଏଠି ଗାଡ଼ି ଧୁଆ ହୁଏ। ଚିକୁ ଗାଡ଼ି ଧୋଇବା ସେଣ୍ଟର। ଏଠି ଗୋଟେ ଛୋଟିଆ ଦୋକାନ ଅଛି। ରଜା ବନ୍ଦର ପୋଖରୀ ଦେଖ। ପାଣିରୁ ବି କୋଡ଼ି ବାହାରୁଛି, ମୁଁ ଛିଡ଼ା କରିକି ଦେଖାଉଛି। Our hearts beat to the city streets. We began to feel the fire. We rise like tall buildings as the chemicals they take us higher. वीडियो भल लगे लाइक शेयर कमेंट और सब्सक्राइब निहाती करदेवे। देखा पुणी नेक्स्ट वीडियो रे। जय जगन्नाथ।